ଧର୍ମଗଡ଼ ନେ ହେବା ଗଭର୍ଣ୍ଣମେଣ୍ଟ ITI ସରକାରଙ୍କର ଘୋଷଣା ଶୁଣିକିନା କେତେ ଖୁସି ହେଇଥିଲେ ଲୋକମାନେ। ହେଲେ ସବୁ ଖୁସି ପାଇନ୍ତି ଗଲା, ରାଜ୍ୟ ସରକାରଙ୍କ ଘୋଷଣାକେ ଚାର ବଛର ପାଖାପାଖି ହେଇଗଲା। ହେଲେ କାମ କେତେ ହେଇଛେ ସେଟାର ଖବର ସରକାର ନାଇ ରଖବାର, ଯେନ୍ଥିଲାଗି ସରକାରଙ୍କ ଉପରେ ଅସନ୍ତୋଷ ଜାହିର କରିଛନ୍ ଲୋକମାନେ। ଦେଖୁନି ରିପୋର୍ଟ। ଧର୍ମଗଡ଼ ନେ କେବେ ହେବା ଶିଳ୍ପ ତାଲିମ କେନ୍ଦ୍ର, କଥା ଦେଇକିନା ଠକିଦେଲେ ରାଜ୍ୟ ସରକାର। ଘୋଷଣାର ପାଞ୍ଚ ବଛର ପରେ ଭିଲ କାମ ସୁନ୍, ସୁପ୍ ଦେବାଟା ସତ୍, ବନାବାର କାମ ମିଚ୍। ଶୁଇପଡ଼ିଛନ୍ ନେତା ମନ୍ତ୍ରୀ ବାବୁ ଅଧିକାରୀ। ଲୋକଙ୍କର ଆଶ ଥିଲା ଶିଳ୍ପ ତାଲିମ କେନ୍ଦ୍ର ହେବା, ଶିକ୍ଷିତ ଯୁଆନମାନେ କାମଧନ୍ଦା ଶିଖିକିନା ଦୁଇ ପଇସା କମେଇ ପାରବେ। ହେଲେ ସୁପ୍ ଦେଇକିନା ଚାର ବଛର ହେଇଗଲାନ, ହେଲେ ଆଜ୍ ତକ୍ ଶିଳ୍ପ ତାଲିମ କେନ୍ଦ୍ରର ଦେଖା ନାଇଁନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ନେ ଧନ୍ଦାମୂଳକ ଶିକ୍ଷା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2019 ମସିହାନେ ଶିଳ୍ପ ତାଲିମ କେନ୍ଦ୍ର ଘୋଷଣା କରିଥିଲେ। ଧର୍ମଗଡ଼ ବିଧାୟକ ମୌସଦୀ ବାଗ ସୁପ୍ ଭିଲ୍ ଦେଲେ, ହେଲେ ଆଜ୍ ତକ୍ ଘୋଷଣା କାମେ ସତ୍ ନ ହେଲା, ଯେନ୍ଥିଲାଗି ସରକାରଙ୍କର ଉପରେ ଅସନ୍ତୋଷ ଜାହିର କରିଛନ୍ ଲୋକମାନେ। ଆଜ୍ଞା ଦେଖ, ମୁଇଁ ଏବେ ଗ୍ରାଜୁଏସନ୍ କରିଛେ, ଗ୍ରାଜୁଏସନ୍ କଲେ ବି ପରେ ଗ୍ରାଜୁଏସନ୍ କରିସାରିଲା ପରେ ବସି ଦେଉଛନ୍। ମୋର ଏନ୍ତା ହଜାର ହଜାର ପିଲା ଅଛନ୍ ଆଜ୍ଞା, ଯେମିତି ବେକାରୀ ବସିଛ ପୁରା। ଇନ ଯଦି ଗୋଟେ ତାଲିମ କେନ୍ଦ୍ର ଖୋଲତେ ଧର୍ମଗଡ଼ ବ୍ଲକ୍ରେ ବୋଲେ କିଛି ଗୋଟେ ହେଇପାରତା, ସେ ଶହ ଶହ ପିଲା କିଛି ଗୋଟେ ଉପକାର ହେଇପାରତା, ସେମାନେ ବି ଏନ୍ତା ବେକାରୀ ବସିନି ପାରତେ, ସେମାନେ କାମ କରିପାରତେ ଆରାମସେ। ଇଲେକ୍ସନ୍ ଯଦି ହେଉଛେ ବୋଲେ ସେଟା ଉଦ୍ଘାଟନ ହେଉଛେ, ଆର୍ ଇଲେକ୍ସନ୍ ସରିଗଲା ବୋଲେ ସେଟା ଉଦ୍ଘାଟନ ନେଇ ହେବା ନା। ଦୁର୍ଭାଗ୍ୟର କଥା 2019 ଗଲା, 20 ଗଲା, 21 ଗଲା, 22 ଗଲା, ଏଇଟା 23 ହେଇଗଲା ଆଜ୍ଞା। 24 ନିର୍ବାଚନ ଅଛି, 2019 ନିର୍ବାଚନ ପୂର୍ବରୁ ଉଦ୍ଘାଟନ କଲେ, ଏବେ 2024 ଆଉ ଗୋଟେ ସାଧାରଣ ନିର୍ବାଚନ ଆସୁଛେ। କିନ୍ତୁ ଦୁର୍ଭାଗ୍ୟର କଥା 5 ବର୍ଷ ବିତି ଯାଉଛେ, ଅଥଚ ଟଙ୍କାଟେ ବି ସେ ଇଣ୍ଡଷ୍ଟ୍ରିଆଲ ସେଣ୍ଟର ପାଇଁ ପଇସା ଆଲଟ୍ ନେଇ କରି ଟେଣ୍ଡର ନାହିଁ, କିଛି ନାହିଁ, କିଛି ନାହିଁ। ତ ଏଇଟା ହେଉଛି ଆଜ୍ଞା ଆମର ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କର ନମୁନା, ତାଙ୍କର କାର୍ଯ୍ୟଦକ୍ଷତା, ଏଥିରେ ଆମ ଅଞ୍ଚଳବାସୀ ବହୁତ କ୍ଷୋଭ ପ୍ରକାଶ କରୁଛୁ। ରାଜ୍ୟ ସରକାରଙ୍କ ଜଏଣ୍ଟ ସେକ୍ରେଟାରୀ ଆଡ଼ୁ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଜମି ଯୋଗାଇ ଦେବା ଲାଗି ଚିଠି ହୋଇଥିଲା। କଳାହାଣ୍ଡି ଜିଲ୍ଲାପାଳ 3 ଜୁନ୍ 2022 5 ଏକର ଜମି ତାଲିମ କେନ୍ଦ୍ର ଲାଗି ଦେଇଥିବାର ଚିଠି ବିଲ୍ କରିଛନ୍। କେନ୍ଦ୍ର ବନାବା ଲାଗି ଜାଗା ସଙ୍ଗେ ସବୁ ପ୍ରକାର ବ୍ୟବସ୍ଥା ଥିଲେ ବିଲ୍ କାଇଁ ଯେ କାମ ଅଟକିଛେ ବୋଲି ପ୍ରଶ୍ନ କରିଛନ୍ ଲୋକମାନେ। ଘଟଣାକେ ଜିଲ୍ଲା ବିଜେପି ଆର୍ କଂଗ୍ରେସ ନିନ୍ଦା କରିଥିବାର ପିଲ୍କେ ତାଲିମ କେନ୍ଦ୍ର ହେବା ବୋଲି କହିଛନ୍ ଧର୍ମଗଡ଼ ବିଧାୟକ ମସୁଦୀ ବାଗ। ଏ ଅଞ୍ଚଳକେ ସମ୍ପୂର୍ଣ୍ଣ ଭାବରେ ସରକାର ଅଣଦେଖା କରୁଛନ୍, ତେଣୁକରି ଆଜି ଆମେ ଦାବି କରୁଛୁ ଯେ ଗୋଟେ ତାଲିମ ସେଣ୍ଟର ସାଙ୍ଗେ ସାଙ୍ଗେ ଇମିଡିଏଟଲି କରିକିରି ତାଲିମ ଶିକ୍ଷା ପ୍ରାପ୍ତ କରିବା ପାଇଁ ସୁଯୋଗ ଦଉନ୍, ଏବଂ ହଜାର ହଜାର ସଂଖ୍ୟାରେ ଯେନ୍ ପାଠ ପଢ଼ିଲା ପିଲା ବେକାରୀ ଅଛନ୍, ଯାହାଦ୍ୱାରା କି ତାମିଲ ନେଇକରି ତାମିଲ ତାଲିମ ନେଇକରି ସେମାନେ ତାଙ୍କର ରୋଜଗାର କରିପାରିବେ, ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଫାଇନାନ୍ସିଆଲ ସୁଯୋଗ ମିଳିବା, ବିଭିନ୍ନ କ୍ଷେତ୍ରରେ ତାଙ୍କୁ ଜବ୍ ବି ମିଳିବା, ତାର ବ୍ୟବସ୍ଥା କରିବା ପାଇଁ ଆମେ ସରକାର ପାଖରେ ଦୃଢ଼ ଭାବରେ ଦାବି କରୁଛୁ। ଗୋଟେ ଲଲିପପ୍ ଧରେଇ ଦେଇକରି ମୁଖ୍ୟମନ୍ତ୍ରୀ ପଳେଇଗଲେ ନବୀନ ନିବାସକୁ, ଏବଂ ସେଠୁ ତାଙ୍କର କେବଳ ଗୋଟିଏ ଲିଖିତ ମାତ୍ରରେ ଚାଲିଛି, କାଗଜପତ୍ରରେ ଚାଲିଛି ଚାଲିଛି ବୋଲିକରି ତାମାନେ ସେମାନେ କହୁଛନ୍ତି, ତାଙ୍କର ଯେତେ ବି ପ୍ରଶାସନିକ ଅଧିକାରୀ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ବି ଚାଲିପାରି ନାହିଁ, ସବୁଗୁଡ଼ାକ ତାମାନେ ଖୋଳ କରିଦେଇକରି ଏମାନେ ପଳେଇଗଲେ। ତାର କାମ ଆରମ୍ଭ ହେବ, ମୁଁ ତ ଆଲୋଚନା କରିଛି ଆଉ ସବୁ ସାଙ୍କସନ୍ ହେଇକି ଆସିଛି, ନିଶ୍ଚିତ ଭାବରେ କମ୍ ଦିନ ଭିତରେ ତାର କାର୍ଯ୍ୟକାରୀ ଆରମ୍ଭ ହେବ ବୋଲିକି କଲେକ୍ଟର ମଧ୍ୟ କହିଛନ୍ତି। ନାଇଁ ନାଇଁ, ଫଣ୍ଡ ସାଙ୍କସନ୍ ହେଇଛି, ନିଶ୍ଚିତ ଭାବରେ ସରକାର ଯେହେତୁ ଫଣ୍ଡ ସାଙ୍କସନ୍ କରିଛନ୍ତି, ନିଶ୍ଚିତ ଭାବରେ ତାର କାମ କମ୍ ଦିନ ଭିତରେ ଆରମ୍ଭ ହେବ। ଘୋଷଣାକେ 4 ବଛର ପାଖାପାଖି ହେଇଗଲା, ଜାଗା ଦେଇକିନା 1 ବଛର ହେଲା। ଧର୍ମଗଡ଼ନେ କେବେ ହେବା ଶିଳ୍ପ ତାଲିମ କେନ୍ଦ୍ର? ରାଜ୍ୟ ସରକାର ଭିଡ଼ିଓ କନ୍ଫରେନ୍ସିଂ ଥି ଘୋଷଣା ତ କରିଦେଲେ, ହେଲେ କାମ କେତେ ହେଉଛେ ସେଟାର ଉପରେ ନଜର ନାହିଁନ। ଧର୍ମଗଡ଼ନୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।